ଯେତେବେଳେ ବିଦେଶ ମାଟିରେ ଓଡ଼ିଆ ପୁଅ ଯେ ଚମତ୍କାର ଦେଖାଇ ମାଟିକୁ ଫେରେ ସେତେବେଳେ ଛାତି ଗର୍ବରେ ଫାଟି ପଡ଼େ। ଆଜି ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଳିଙ୍ଗ ଷ୍ଟାଡିୟମରେ। ଟୋକିଓ ଅଲମ୍ପିକରେ କମାଲ ଖେଳ ଦେଖାଇବା ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାରିଜଣ ଓଡ଼ିଆ ଅଲମ୍ପିଆନ ହକି ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଚମତ୍କାର ପ୍ରଦର୍ଶନ କରିଥିବା ଏହି ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ପୁରୁଷ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ 2,50,00,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏଥିସହିତ ଡିଏସ୍ପି ପଦରେ ନିଯୁକ୍ତିର ଲେଟର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଆପଣ ଦେଶ ପାଇଁ ମେଡ଼େଲ ଆଣିବେ ତ ନିଶ୍ଚୟ କ୍ରେଜ୍ ବଢ଼ିବ। ଆଉ ଯେଉଁ କାଲି ଦେଖିଲି କ୍ରେଜ୍ ବହୁତ ଖୁସି ଲାଗିଲା ମୋତେ, ଆଉ ଯେଉଁ ସପୋର୍ଟ ମିଳୁଛି ତ ଏଇଟା ବହୁତ ଖୁସିର କଥା। ଆଉ ଆଶା କରୁଛି କି ଏମିତି ଯେଉଁ ସପୋର୍ଟ କରୁଛନ୍ତି ଆଗକୁ ବି କରୁଥାନ୍ତୁ, ଯଦ୍ୱାରା କି ଆମେ ମାନେ ଆଉ ଉତ୍ସାହିତ ହୋଇକି ଦେଶ ପାଇଁ ତଥା ରାଜ୍ୟ ପାଇଁ ଗୌରବ ଆଣିପାରିବେ। ଏବେ ଓଡ଼ିଶା ସରକାର ଆମକୁ ହକି ଇଣ୍ଡିଆକୁ ମେନ୍ ଆଣ୍ଡ ଓମେନ୍କୁ ସ୍ପନ୍ସର କରୁଛନ୍ତି, ତାଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବଡ଼ ହାତ ଅଛି ଏଇଥିରେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଯୋଗୁଁ ହିଁ ସାରା ବିଶ୍ୱରେ ଓଡ଼ିଶାବାସୀଙ୍କୁ ଓଡ଼ିଶାକୁ ସମସ୍ତେ ବିଶ୍ୱରେ ଜାଣୁଛନ୍ତି। ବହୁତ ଆମେ ଖୁସି ଅଛୁ, ଆଉ ଏମିତି ହିଁ ଆପଣ ସପୋର୍ଟ କରୁଥାନ୍ତୁ। ସେହିପରି ଭାରତୀୟ ମହିଳା ହକି ଦଳର ସଦସ୍ୟ ଦୀପ୍ତି ସିକ୍କା ଓ ନମିତା ଟୋପୁଙ୍କୁ 50,00,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ଖେଳାଳିମାନେ ଟୋକିଓ ଅଲମ୍ପିକର ଅଭିଜ୍ଞତା ବାଣ୍ଟିଥିଲେ। ଏଇ ଭୁବନେଶ୍ୱରରେ ଏୟାରପୋର୍ଟରେ ଆସିଥିଲେ, ଏତେ ଆସିଥିଲେ, ମୁଁ ଦେଖିକି ବହୁତ ଇମୋସନାଲ ଲାଗୁଥିଲା ମୋତେ, କିନ୍ତୁ ଗୋଟେ ଖୁସିର ଆଉ ସମସ୍ତେ ଆସିକି ଆମକୁ ଯେମିତିକି ସପୋର୍ଟ କରୁଛନ୍ତି, ଆଉ ଆପଣଙ୍କ ସପୋର୍ଟର ହିଁ ଯୋଗୁଁ ଆମେ ଏତେ ଭଲକି ପରଫର୍ମାନ୍ସ ଦେଇପାରୁଛୁ। ଆଉ ମୁଁ ଆଶା କରୁଛି ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ, ଆମେ ନିଶ୍ଚୟ ଆଗକୁ ଭଲ କରିବୁ। ମୁଁ ଆମ ଓଡ଼ିଶା ମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି କି ଆମକୁ ହକିକୁ ବହୁତ ସପୋର୍ଟ କଲେ, ଆଉ ଏମିତି ସପୋର୍ଟ କରନ୍ତୁ। ଆଉ ବହୁତ ଖୁସି ଲାଗିଲା କାଲି ଆମକୁ ଏୟାରପୋର୍ଟରେ ସ୍ୱାଗତ କରିଲେ, ଆମେ ଭାବିନଥିଲୁ ଏତିକି ଆସିବେ କହିକି। ବହୁତ ବହୁତ ଥ୍ୟାଙ୍କ ୟୁ ସୋ ମଚ୍। ଏହି ସ୍ୱତନ୍ତ୍ର ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଏବଂ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କି ଏବଂ 5T ସଚିବ ବିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।